Hello friends, welcome back to Nirupama food and blog. ଆଜି ତ ରାତି 9ଟା ବାଜିଗଲାଣି ଆଉ ଡିନର୍ରେ ଭାବିଲି ତଡ଼କା ବନେଇବି ଆଉ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି, ତ ଆଉ ପୋଷ୍ଟ କରୁଛି। ଆଉ ଦିନରେ ମୁଁ ତାକୁ ବୁଟକୁ ପାଣିରେ ବତୁରେଇ ଦେଇଥିଲି, ଆଉ କାରଣ ମୁଁ ଏଇ ବୁଟ ତରକାରୀ ମୁଁ ପୂର୍ବଦିନ ରାତିରେ କରିବା ଲାଗି ରଖିଥିଲି, କିନ୍ତୁ ଅଣ୍ଡା ତଡ଼କା କିନ୍ତୁ ହେଇପାରିଲାନି କୌଣସି କାରଣବଶତଃ। ତ ଆଜି ତ ଯେହେତୁ ଶନିବାର, ନନଭେଜ୍ ବାର ତ ନୁହେଁ, ଭେଜ୍ ବାର, ତ ମୁଁ ତାକୁ ସାଧା ତଡ଼କା ତିଆରି କଲି। ଆଉ ତ ତିଆରି କରିବାକୁ ଯାଉଛି ଡିନର୍ରେ, ଆପଣମାନଙ୍କୁ ଭାବିଲି ସେୟାର କରିବି। ଆଉ ଭଲ ଲାଗିଲେ ଲାଇକ୍ କରିବି, ଆଉ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ଆମେ ରୋଷେଇ କରିବାକୁ ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା, ରୋଷେଇ ତିଆରି କରିବା। ବୁଟକୁ ବତୁରେଇ ଦେଇଥିଲି ଦେଖନ୍ତୁ, ଆଉ ବତୁରି ସାରିଛି ମଧ୍ୟ। ଆପଣମାନେ ଚାହିଁଲେ ତଡ଼କା ବି ମାର୍କେଟରେ ମିଳୁଛି, ଆଣିପାରିବେ ପ୍ୟାକେଟ୍, ଆଉ ନହେଲେ ଘରେ ବି ତିଆରି କରିପାରିବେ। ବୁଟ ଆଉ ମୁଗ ଆଉ ସୋଲା ଏସବୁ ଆଡ଼୍ କରିକିନା, ଆଉ ବିରି ମଧ୍ୟ ଆଡ଼୍ କରିବେ, ଆଉ କାବୁଲି ସୋଲା। ଦେଖନ୍ତୁ ଗୋଟେ ପ୍ରେସର୍ କୁକର୍ରେ ମୁଁ ଆଡ଼୍ କରିଦେଇଛି। ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଏଠି ଆପଣ ଚାହିଁଲେ ଡାଲଚିନି, ଅଳେଇଚ ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ବାସ୍ନା ହେବ। କିନ୍ତୁ ମୋ ପାଖରେ ନଥିଲା ତ ମୁଁ ଆଡ଼୍ କରିନି। ଟିକେ ହଳଦୀ, ଟିକେ ଲୁଣ ଆବଶ୍ୟକତା ମୁତାବକ ଆଡ଼୍ କରିଦେବା ପ୍ରେସର୍ କୁକର୍ରେ। ତାପରେ ଆମେ ତାକୁ ତାର କଭର୍ ଦେଇଦେବା। ଦେଖନ୍ତୁ ମୁଆଁ ପାଇଁ ଟମାଟର ଆଉ ପିଆଜ ଆଉ ଅଦା, କଞ୍ଚା ଲଙ୍କା ଆଉ ରସୁଣ ଏସବୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ ଗୋଟେ ବାଉଲରେ ଟିକେ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଏସବୁକୁ ଭଲ ଭାବରେ ଫେଣ୍ଟି ନେବେ ପାଣି ଆଡ଼୍ କରିକିନା। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ ମୁଁ ଗ୍ୟାସ୍ରେ କଡ଼େଇ ଆଡ଼୍ କରିଛି, ତେଲ ମଧ୍ୟ ଆଡ଼୍ କରିଛି, ଆଉ ଟିକେ ଫୁଟଣ ଆଡ଼୍ କରିଛି। ଆଉ ଗୋଟା ମସଲା ଆପଣ ଚାହିଁଲେ ଭଲ ବାସ୍ନା ଲାଗି ଆଡ଼୍ କରିପାରିବେ। ଟିକେ ଗରମ ମସଲା ମଧ୍ୟ ଏଠି ଗୁଣ୍ଡ ଆଡ଼୍ କରିପାରିବେ, ମାର୍କେଟରେ ମିଳୁଛି। ତେଜପତ୍ର ଆଡ଼୍ କରିପାରିବେ। ତାପରେ ପିଆଜକୁ ଏଇଭଳି ଭାବରେ କାଟିକି ରଖିଥିବେ ଛୋଟ ଛୋଟ ସାଇଜ୍ରେ, ତ ତାକୁ ମଧ୍ୟ ଆଡ଼୍ କରିକି 2 ମିନିଟ୍ ଆମେ ଭାଜିଦେବା ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ପ୍ରେସର୍ କୁକର୍ 3ଟା ହୁଇସିଲ୍ ମାରିଲା ପରେ ଦେଖନ୍ତୁ ଏଇଭଳି ଭାବରେ ଆକୁ ସିଝେଇବେ। ବେଶୀ ସିଝିଗଲେ ଭଲ ଲାଗିବନି, ତ ଅଳ୍ପ ମିଡ଼ିୟମ୍ ସାଇଜ୍ରେ ଆପଣମାନେ ଏଇଭଳି ଭାବରେ ସିଝେଇ ଦେବେ। ଦେଖନ୍ତୁ ଏପଟେ ପିଆଜକୁ ମୁଁ ଜାରୁଛି। ଟିକେ ଯଦି ଲୁଣ ଆଡ଼୍ କରିଦେବେ ପିଆଜ ଶୀଘ୍ର ଜରିଯିବ। ଠିକ୍ ଅଛି। ଏବେ ଆମେ କଞ୍ଚା ଲଙ୍କା କାଟିକି ରଖିଥିଲେ ଆଡ଼୍ କରିଦେବା। ଦେଖନ୍ତୁ ରସୁଣ ଅଦା ଆପଣମାନେ ଟିକେ କାଟିକି ଆଡ଼୍ କରନ୍ତୁ, ନହେଲେ ଛୋଟ ଛୋଟ କରି କାଟିକି ଆଡ଼୍ କରନ୍ତୁ, ନହେଲେ ଆପଣ ହେମଦସ୍ତାରେ ଛେଚି ଦିଅନ୍ତୁ। ତ ମୁଁ ଛେଚି ଦେଇଛି, ତ ଆଡ଼୍ କରିଦେଲି। 2 ମିନିଟ୍ ଆମେ ୟାକୁ ଭଲ ଭାବରେ ଜାରିଦେବା। ଏବେ ଆମେ ଟମାଟରକୁ କାଟିକି ରଖିଥିଲେ ଚପ୍ ଚପ୍, ମାନେ ଛୋଟ ଛୋଟ ସାଇଜ୍ରେ, ତ ତାକୁ ଆମେ ଆଡ଼୍ କରିଦେବା। ଦେଖନ୍ତୁ ଲୁଣ ଆଡ଼୍ କଲି। ତାପରେ ମୁଁ ଯେଉଁଟା ବାଉଲରେ ବନେଇକି ରଖିଥିଲି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ତ ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ଆମେ ଆକୁ କିଛି ସମୟ କଷିଦେବା। ଭଲ ଭାବରେ କଷିଦେବା, ବାଟଣିଆ ବାଟଣିଆ ନ ବାସିବ। ତାପରେ ଭଲ ଭାବରେ କଷିଗଲା ପରେ ଯେଉଁଟା ସିଝା ଡାଲିକି ମୁଁ ଆଡ଼୍ କରିଦେଲି। ଏତିକି ପାଣି ମୁଁ ଆଡ଼୍ କରିଛି। 2-3 ମିନିଟ୍ ଆମେ ଭଲ ଭାବରେ ତାକୁ ଫୁଟେଇ ଦେଲା ପରେ ଏବେ ଆମେ ଆମର ତଡ଼କା ରେଡ଼ି ହେଇସାରିଛି। ଏବେ ଆମେ ରୁଟିରେ ସର୍ଭ କରିବା। ଦେଖନ୍ତୁ ସୁପର ଟେଷ୍ଟି। ଏଇଭଳି ଭାବରେ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ତଡ଼କା, ବହୁତ ଭଲ ଲାଗିବ। ତ ରହିଲି, ଟାଟା।